ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତାରାପ୍ରସାଦ ମିଶ୍ର। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓରେ ଆପଣମାନେ କିଛି ଇନଫର୍ମେସନ୍ ଏଇଭଳି ଭାବରେ ପାଇବେ ଯେଉଁଟାକି ଆପଣ ନିହାତି କାମରେ ଲାଗିବ। ଆଉ ସେଇ ଇନଫର୍ମେସନ୍ଟି ହେଉଛି ଆମର ହ୍ୱାଟ୍ସଅପ୍ ବିଷୟରେ। ଆଜ୍ଞା, ଆମେମାନେ ତ ସମସ୍ତେ ହ୍ୱାଟ୍ସଅପ୍ ବ୍ୟବହାର କରୁଛେ, କିନ୍ତୁ ସେ ହ୍ୱାଟ୍ସଅପ୍ରେ ବ୍ୟବହାର କଲା ଭିତରେ କିଛି ଆମେ ଅସୁବିଧା ବି ସମ୍ମୁଖୀନ ହେଇଥାଉ। ଯେଉଁ ଅସୁବିଧା ଗୁଡ଼ାକ ଯେମିତିକି ଆମେ ଗୋଟେ ଗ୍ରୁପ୍ରେ ଅଛୁ, ସେ ଗ୍ରୁପ୍ରେ ଆମେ କ'ଣ ସମସ୍ତଙ୍କୁ ଚିହ୍ନିଛେ କି ସମସ୍ତଙ୍କୁ ଜାଣିଛେ? ସମସ୍ତଙ୍କୁ ଚିହ୍ନିନେ କି ଜାଣିନେ, କିନ୍ତୁ ସେ ଗ୍ରୁପ୍ରେ ଆମେ ଅଛୁ। କିନ୍ତୁ ସେ ଗ୍ରୁପ୍ରେ ଯେକୌଣସି ଚାଟିଂ କଲାବେଳେ କି ଭିଡ଼ିଓ ସେଣ୍ଡ ସେୟାର କଲାବେଳେ କି କୌଣସି କିଛି ବି ପୋଷ୍ଟ କରୁଛନ୍ତି ଆପଣ, ଆପଣ ନମ୍ବରଟା ନିହାତି ତା ସାଙ୍ଗରେ ଯୋଡ଼ି ହେଇକି ଯାଉଛି, because ଆପଣ ଯାହା ପୋଷ୍ଟ କରିଥିବେ କି ସେୟାର କରିଥିବେ କି ଚାଟ୍ କରିଥିବେ, ନମ୍ବରଟି ଆପଣଙ୍କର ଦେଖାଯିବ ଉପରେ ତା'ର। କିନ୍ତୁ ସେଇ ନମ୍ବରର ଗଲତ ଫାଇଦା କିଛି ଲୋକ ଅଛନ୍ତି, ଯେଉଁଟାକି ତା'ର ଫାଇଦାଟି ଉଠାଇ ଦିଅନ୍ତି। ଆପଣଙ୍କୁ ଡିଷ୍ଟର୍ବ କରିବେ, କଲ୍ ବ୍ୟାକ୍ କରିବେ, ମେସେଜ୍ କରିବେ, ଏମିତି ସବୁ ଆପଣମାନଙ୍କୁ ହଇରାଣ କରନ୍ତି। ଆଜି ସେଇ ଯେଉଁ ଜିନିଷଟି ହେଉଛି, ତା ଦେହରୁ ଆମେମାନେ କେମିତି ମୁକ୍ତି ପାଇବା, ତା ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ସେ ସେଟିଂଟି ଗୋଟେ ଅଛି ହ୍ୱାଟ୍ସଆପ୍ରେ, ଏମିତି ଗୋଟେ ସେଟିଂ ଅଛି ଆଜ୍ଞା। ଏ ସେଟିଂଟି ଆପଣ ଯଦି ବ୍ୟବହାର କରିବେ, ତାହେଲେ ଆପଣଙ୍କର ଏଇଟା ଆଉ ନମ୍ବରଟି ଆପଣଙ୍କର ଶୋ କରିବନି। ହ୍ୱାଟ୍ସଆପ୍ ଯେଉଁ ଆପଣ ଯାହାକୁ ବି ମେସେଜ୍ କରୁଛନ୍ତି, ଅନନୋନ୍ ନମ୍ବର ହେଉ କି ଆପଣ କୌଣସି ଗ୍ରୁପ୍ରେ ଅଛନ୍ତି, ସେ ଗ୍ରୁପ୍ରେ ମେସେଜ୍ କାହାକୁ ସେଣ୍ଡ କଲେ କି ଭିଡ଼ିଓ ପୋଷ୍ଟ କି ଚାଟିଂ କଲେ, କିଛି ବି କଲେ, ଆପଣଙ୍କ ନମ୍ବର ଆଉ ଶୋ କରିବନି। ଚାଲନ୍ତୁ ଭାଇ, ଆଜି ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ ଭିଡ଼ିଓଟି କରିକି ଦେଖାଉଛି। ଦେଖିବା ସେ ସେଟିଂଟି କ'ଣ। ଆଜ୍ଞା, ପ୍ରଥମେ ଆମେ ଯିବା ହ୍ୱାଟ୍ସଆପ୍ ଭିତରକୁ। ଆଜ୍ଞା, ଆମେ ହ୍ୱାଟ୍ସଆପ୍ ଭିତରୁ ପଳେଇ ଆସିଲେ। ହ୍ୱାଟ୍ସଆପ୍ ଭିତରେ ଆଜ୍ଞା ଆମର ଦେଖିବେ ଡାହାଣ ପଟେ ତିନୋଟି ବିନ୍ଦୁ ଅଛି। ତିନୋଟି ବିନ୍ଦୁକୁ ଆଜ୍ଞା ପ୍ରେସ୍ କରିଦେବେ। ତାପରେ ଆଜ୍ଞା ଯିବେ, ସେଟିଂକି ଯିବେ। ସେଟିଂ ଗଲା ପରେ ଆପଣ ଆଜ୍ଞା ତାପରେ ଆକାଉଣ୍ଟକୁ ଯିବେ। ଆକାଉଣ୍ଟର ଆଜ୍ଞା ପ୍ରାଇଭେସିକୁ ଯିବେ। ପ୍ରାଇଭେସି ଗଲା ପରେ ଦେଖନ୍ତୁ, ଦେଖାଯାଇଛି last seen, profile photo, about, status, live location। ଆଜ୍ଞା, ମୁଁ ଆପଣଙ୍କୁ ଏଇ ଭିତରୁ ମୁଁ ଦୁଇଟି ଜିନିଷ କହିବି, ଯେଉଁଟାକି ଆପଣ ଜାଣିପାରିବେ। ସପୋଜ୍ ଆପଣ ଭାବି ନିଅନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍ରେ ବହୁତ କିଛି ଫ୍ରେଣ୍ଡ ଅଛନ୍ତି। ଆପଣଙ୍କୁ ସେମାନେ ମେସେଜ୍ କଲେ, ଆପଣ ସେ ମେସେଜ୍କୁ ପଢ଼ିଲେ କି ନ ପଢ଼ିଲେ କି ଦେଖିଲେ କି ନ ଦେଖିଲେ ଜାଣୁଛନ୍ତି। କିନ୍ତୁ ଆଜ୍ଞା, ଆପଣ ଗୋଟେ ଦେଖାଯାଏ, ଆଜି ଆପଣ କେତେଟା ବେଳେ ଦେଖିଥିଲେ, ହ୍ୱାଟ୍ସଆପ୍ ଚେକ୍ କରିଥିଲେ, ସେଇଟା ବି ଆପଣଙ୍କର ଶୋ କରେ। ଆଜ୍ଞା, ସେ ଜିନିଷଟା ଯଦି ଆପଣ ଚାହୁଁଛନ୍ତି ବନ୍ଦ କରିବା ପାଇଁ, ତାହେଲେ ଆପଣଙ୍କର କ'ଣ କରିବେ ଆଜ୍ଞା? ଲାଷ୍ଟ ସିନ୍କୁ ଆଜ୍ଞା କ'ଣ କରିବେ? ନୋ ବଡ଼ି କରିଦେବେ। ଏଇଟା କରିଦେଲା ପରେ ଆପଣଙ୍କର ଷ୍ଟାଟସ୍ରେ ଦେଖାଯିବ ବିଲକୁଲ ନିଲ୍ ରହିବ। କେତେବେଳେ ଖୋଲିଲେ ହ୍ୱାଟ୍ସଆପ୍, କେତେବେଳେ ନ ଖୋଲିଲେ, ଆପଣଙ୍କର କେହି ବି ଜାଣିପାରିବେନି। ଆପଣ ହ୍ୱାଟ୍ସଆପ୍ ଖୋଲିଛନ୍ତି କି ନ ଖୋଲିଛନ୍ତି, କେହି ଜାଣିବେନି। ଆପଣ ଯେତେବେଳେ ଆସିବେ, ହ୍ୱାଟ୍ସଆପ୍ ଖୋଲିଦେବେ, ଦେଖିଦେଲେ, ପଳେଇଲେ। ସିଏ ଆପଣଙ୍କ ଜଜ୍ ଆଉ ଆପଣଙ୍କୁ କରିପାରିବନି। ତାପରେ ଆଜ୍ଞା ଆପଣଙ୍କୁ କହିଥିଲି ପ୍ରୋଫାଇଲ୍ ଆବାଉଟ୍, ଯେଉଁଟା ଆପଣଙ୍କର ନମ୍ବର ଜାଣିବେନି ଆଜ୍ଞା, ସେଇଟା ହେଲା ଆବାଉଟ୍। ଆବାଉଟ୍ରେ ଆଜ୍ଞା କ'ଣ କରିବେ? Everyone, my contacts, nobody। Everyone ମାନେ ସମସ୍ତେ ଆପଣଙ୍କ ନମ୍ବରଟି ଦେଖିପାରିବେ। ମାଇ କଣ୍ଟାକ୍ଟ ହେଉଛି ଆଜ୍ଞା ଯେଉଁଥିରେ କି ଆପଣଙ୍କର ଫୋନ୍ରେ ଯେତିକି କଣ୍ଟାକ୍ଟ ନମ୍ବର ଅଛି, ସେଇମାନେ ହିଁ ଆପଣଙ୍କ ନମ୍ବରକୁ ଦେଖିପାରିବେ। ଆଉ ନୋ ବଡ଼ି ହେଲେ କେହି ଆଜ୍ଞା ଦେଖିପାରିବେନି। ଆଜ୍ଞା, ନୋ ବଡ଼ିରୁ ସିଲେକ୍ଟ କରିଦେବେ, ଛାଡ଼ିଦେବେ। ଆଜ୍ଞା, ହେଇଗଲା ଆପଣ ନୋ ବଡ଼ି। ବାସ୍, ତାପରେ ଆପଣ ଯାହାକୁ ବି ଚାଟିଂ କରନ୍ତୁ, ଆପଣଙ୍କ ନମ୍ବର ବିଲକୁଲ ବି ଶୋ କରିବେନି। ଆଉ ପ୍ରୋଫାଇଲ୍ ଫଟୋ, ଆପଣଙ୍କ ଫଟୋକୁ କେହି ସେଭ୍ ବି କରିପାରିବେନି, ତେଣୁ ଆପଣ ନୋ ବଡ଼ି କରିଦେବେ। ବାସ୍, ସଇଲା। ଆଜ୍ଞା, ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ଆଜ୍ଞା, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଏଇଭଳି ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି ଆପଣଙ୍କ ପାଖରେ କିଛି ଭିଡ଼ିଓ ଅଛି, ଯେଉଁଟାକି ଆପଣ ସେଇଟା ବନେଇବାକୁ ଚାହୁଁଛନ୍ତି, ବନେଇ ପାରୁନାହାନ୍ତି, ଜାଣିନାହାନ୍ତି କେମିତି ବନାଯାଏ, ସେ ବିଷୟରେ ମୋତେ ପଚାରିଲେ ମୁଁ ଆପଣଙ୍କୁ କହିଦେବି କେମିତି ଭିଡ଼ିଓଟି ବନେଇ ପାରିବେ। ଆଉ ମୁଁ ଏଇ ଭିଡ଼ିଓଟି କେମିତି ବନେଇ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ ଏଇଭଳି ଭିଡ଼ିଓ ମୁଁ ଆପଣଙ୍କୁ ବନେଇକି ଦେବି। ଆଜ୍ଞା, ରହିଲି। ଆଜି ପାଇଁ ମୋର ଭିଡ଼ିଓଟି ଏତିକି ଆଜ୍ଞା।